ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡ୍ ୱାର୍ଲ୍ଡକୁ। ଯେମିତିକି ଆପଣମାନେ ଜାଣନ୍ତି, ନଭେମ୍ବର 12 ତାରିଖରେ ସମଗ୍ର ଦେଶରେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀ ନିମନ୍ତେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍ ଅନୁଷ୍ଠିତ ହେବ। ତଦନୁଯାୟୀ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ନାସ୍ ସେଲ୍ CBSE ଦିଲ୍ଲୀ ତରଫରୁ ଏକ ନୋଟିଫିକେସନ୍ ପ୍ରକାଶ ପାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଟା ଆଣ୍ଡ ଲିଷ୍ଟ ଅଫ୍ ସାମ୍ପଲ୍ ସ୍କୁଲ୍ସ ଫର୍ ନାସ୍ 2021। ଏବଂ ଏଥିରେ ପ୍ରଥମ ପଏଣ୍ଟରେ ଯାହା ରହିଛି ସେଥିରେ କୁହାଯାଉଛି, ଇନ୍ ଦି କ୍ରୋନୋଲୋଜିକାଲ ସିକ୍ୱେନ୍ସ ଅଫ୍ ଆକ୍ସନ୍ସ ଫର୍ ଏ ଫେୟାର୍ ଆଣ୍ଡ ସ୍ମୁଥ୍ କଣ୍ଡକ୍ଟ ଅଫ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ସିଡ୍ୟୁଲ୍ଡ ଅନ୍ 12 November 2021 ଇଟ୍ ହେଜ୍ ବିନ୍ ଡିସାଇଡ଼େଡ଼ ଟୁ ସେୟାର ଦି ଡାଟା ଅଫ୍ ସାମ୍ପଲ୍ ସ୍କୁଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ୱାଇଜ୍ ଲିଷ୍ଟ ଅଫ୍ ସ୍କୁଲ୍ସ ଇଜ୍ ଭିଜିବୁଲ୍ ଇଜ୍ ଡାଉନଲୋଡ଼େବୁଲ୍ ଫ୍ରମ୍ ଦି ନାସ୍ 2021 ଅଫିସିଆଲ୍ ୱେବସାଇଟ୍। ଅର୍ଥାତ୍ ନଭେମ୍ବର 12 ତାରିଖରେ ଯେଉଁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେବ, ଯେମିତିକି ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, ଏହା ଏକ ସାମ୍ପଲ୍ ବେସ୍ଡ ସର୍ଭେ। ଏଥିରେ ସମସ୍ତ ବିଦ୍ୟାଳୟରେ ସର୍ଭେ କରାଯିବ ନାହିଁ, ସମସ୍ତ ଶ୍ରେଣୀରେ ମଧ୍ୟ ସର୍ଭେ କରାଯିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସର୍ଭେ କରାଯିବ ଏବଂ କେତେକ ସିଲେକ୍ଟେଡ଼୍ ବିଦ୍ୟାଳୟମାନଙ୍କରେ ଏହି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କରାଯିବ। ତ କେଉଁ ବିଦ୍ୟାଳୟରେ କରାଯିବ ତାର ଡାଟା CBSE ନାସ୍ ସେଲ୍ ତରଫରୁ ପ୍ରକାଶିତ ହୋଇସାରିଛି ନାସ୍ 2021 ଅଫିସିଆଲ୍ ୱେବସାଇଟ୍ରେ। ମୁଁ ଆପଣମାନଙ୍କୁ ସାମ୍ପଲ୍ ମଧ୍ୟ ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଭଳି ଭାବରେ ସ୍କୁଲ୍ ଲିଷ୍ଟ ସବୁ ପ୍ରକାଶିତ ହୋଇଛି। ଠିକ୍ ଅଛି, ପ୍ରତ୍ୟେକ ଜିଲ୍ଲା ପାଇଁ ଅଲଗା ଅଲଗା, ଏଇଭଳି ଭାବରେ ପ୍ରତ୍ୟେକ ଜିଲ୍ଲା ସେ ଜିଲ୍ଲାରେ ବିଦ୍ୟାଳୟର ନାଁ, ବିଦ୍ୟାଳୟର ଠିକଣା, କେଉଁ ଫ୍ରେମ୍ 1, ଫ୍ରେମ୍ 2 କେଉଁ ଫ୍ରେମ୍ରେ ସେଠି ସର୍ଭେ କରାଯିବ, ତୃତୀୟ ଶ୍ରେଣୀ ପାଇଁ ସେ ବିଦ୍ୟାଳୟ ସିଲେକ୍ଟ ହୋଇଛି କି ନାହିଁ, ପଞ୍ଚମ ଶ୍ରେଣୀ ପାଇଁ ହୋଇଛି କି ନାହିଁ, ଅଷ୍ଟମ ଶ୍ରେଣୀ ପାଇଁ ହୋଇଛି କି ନାହିଁ ଏବଂ ଦଶମ ଶ୍ରେଣୀ ପାଇଁ ହୋଇଛି କି ନାହିଁ। ତ ବର୍ତ୍ତମାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ ଯେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କେଉଁ କେଉଁ ବିଦ୍ୟାଳୟରେ ହେବ ତାହା ବର୍ତ୍ତମାନ ଏଭେଲେବୁଲ୍ ହୋଇଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଣମାନେ କିଭଳି ଭାବରେ ଜାଣିବେ ଯେ ଆପଣଙ୍କ ସ୍କୁଲ୍ଟି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ସିଲେକ୍ଟ ହୋଇଛି କି ନାହିଁ। ଏଇଟା ପବ୍ଲିକ୍ ଆସେସ୍ ପାଇଁ ଦିଆଯାଇ ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ସମଗ୍ର ଓଡ଼ିଶାର 30 ଯାକ ଜିଲ୍ଲାର ତଥ୍ୟ ଏଥିରେ ଜାଣିପାରିବେ ନାହିଁ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ DNO ରହିଛନ୍ତି। ଠିକ୍ ଅଛି, DNO ଡିଷ୍ଟ୍ରିକ୍ଟ ନୋଡାଲ୍ ଅଫିସର, DNO ନାସ୍ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଷ୍ଟ୍ରିକ୍ଟ ନୋଡାଲ୍ ଅଫିସର ନିଯୁକ୍ତ ହୋଇଛନ୍ତି। ସେମାନେ ତାଙ୍କର ପର୍ସନାଲ୍ ଲଗ୍ଇନ୍ କ୍ରିଡ଼େନ୍ସିଆଲ୍ସ ଦେଇ ନାସ୍ର ଅଫିସିଆଲ୍ ୱେବସାଇଟ୍ରୁ ତାଙ୍କ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ଲିଷ୍ଟଟି ଡାଉନଲୋଡ଼୍ କରିବେ ଏବଂ ତାଙ୍କ ଡିଷ୍ଟ୍ରିକ୍ଟର ଟିଚର୍ମାନଙ୍କ ସହିତ ସେଇଟିକୁ ସେୟାର୍ କରିବେ। ସୁତରାଂ ଆମେ ଏଇଠି ଗୋଟିଏ ପ୍ଲାଟଫର୍ମରେ 30 ଜିଲ୍ଲାର ପାଇପାରିବା ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ସମସ୍ତ ଜିଲ୍ଲାର ଯେତେବେଳେ ସେୟାର୍ ହୋଇଯିବ, ଏଇ ଯେମିତି ଗୋଟିଏ ଜିଲ୍ଲାରେ ଏଇଟା ସେୟାର୍ ହୋଇଛି, ଏଭଳି ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେୟାର୍ ହେଉଛି, ଯାହା ସେୟାର୍ ହେବ ଆମର ଯେଉଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ ମଧ୍ୟ ଦେଇଦେଇଛି, ସେଥିରେ ଜଏନ୍ କରି ଆପଣମାନେ ମଧ୍ୟ ପାଇପାରିବେ। କିନ୍ତୁ ଅଫିସିଆଲି ଏଇଟାକୁ ଆପଣଙ୍କର BO ଏବଂ CRCC ଅଫିସିଆଲି ଆପଣଙ୍କୁ ସେୟାର୍ କରିବେ।